24 ବର୍ଷ ପାର 25 ବର୍ଷ ପାଖାପାଖି ବିଜେଡ଼ି ଏଠି ସରକାର ରାଜୁତି କରୁଛି, ତାର ଯେଉଁ କେଳେଙ୍କାରୀ, ତାର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ତାକୁ ଆଧାର କରିକି ଏବଂ ବିଶେଷ କରି ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ଜନକଲ୍ୟାଣ ଯେଉଁ କାର୍ଯ୍ୟକ୍ରମ ଅଛି ସାଧାରଣ ଲୋକମାନଙ୍କ ପାଇଁ, ତାକୁ ଆଧାର କରିକି ଆମେ ନିଶ୍ଚିତ ଭାବରେ ଇଲେକ୍ସନ୍ ବୈତରଣୀ ପାର ହେବୁ, ଏଥିରେ ତେଳବାତ ଶୂନ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।